ସବୁଦିନଟା ମନେ ଥାଏ ଏଇ ନାମଟି ମନେ ପଡ଼ିଛି। ଏ ନାମକୁ ସବୁଦିନେ ବଳିଆ ଟିକେ ସ୍ମରଣ କରେ, କିନ୍ତୁ ଆଜି ଟିକେ କାହିଁକି ମନେ ପଡ଼ିଲା। ଏଇ ନାମଟି ଜଣେ ମହାପୁରୁଷ ଆକୁ ଆମମାନଙ୍କୁ ଦେଇଛନ୍ତି। ଆମ ଦେଶର, ଆମ ରାଜ୍ୟର, ଆମ ଜୀବନର ଗଣ୍ଠି ଧନ ଭଳି ଏଇ ଗୁରୁ ମନ୍ତ୍ରକୁ ସେ ପ୍ରଦାନ କରିଛନ୍ତି। ଆକୁ ନାମ ବୋଲି ଖାଲି ଭାବିଲେ ହବନି, ଇଏ ହେଉଛି ଗୁରୁ ମନ୍ତ୍ର। ପ୍ରଥମ ପ୍ରଶ୍ନ ହେଉଛି ଗୀତା କହିଥିଲେ କିଏ? ତାର ଉତ୍ତର, ଏକମାତ୍ର ଉତ୍ତର ସମସ୍ତଙ୍କ ପାଖରେ, ଗୀତା କହିଥିଲେ କୃଷ୍ଣ। ଆପଣ ଦେଖନ୍ତୁ ଆଜି ଇସ୍କନ ସମଗ୍ର ପୃଥିବୀରେ ଗୋଟିଏ ମନ୍ତ୍ରକୁ ପ୍ରଚାର କରି ଚାଲିଛି, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଏହା କେବଳ ଇସ୍କନ କରୁନି, ଏହା ପୂର୍ବରୁ ମଧ୍ୟ ଇଏ କଳଉ ନାମ ସଂକୀର୍ତ୍ତନ ଭିତରେ ଥିଲେ, ନାମ ଉପନିଷଦ ଭିତରେ ଲେଖା ଥିଲେ, ହରେର ନାମୈବ କେବଳମ୍, ହରେର ନାମୈବ କେବଳମ୍, ହରେର ନାମୈବ କେବଳମ୍, କଳଉ ନାସ୍ତୈବ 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 ଗତିରନ୍ୟଥା। କିନ୍ତୁ ଚୈତନ୍ୟଙ୍କ ଶରଣାଗତି ଭକ୍ତମାନେ, ବୈଷ୍ଣବମାନେ ଏଇ ନାମ ଉପରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରନ୍ତି। ମୁଁ ଶୁଣିଲି ଆମର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯିଏ ବଡ଼ ପୁଅ, ତାଙ୍କୁ ବଡ଼ଦା ବୋଲି କୁହାହେଉଥିଲା। ସେ ଯେତେବେଳେ ପୁରୀରେ ଦେହତ୍ୟାଗ କରିବାର ସମୟ ଆସିଲା, ସେ କହିଲେ ଯେ ହରିନାମ କର। ମୋର ଧାରଣା ହେଲା ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ଗୋଟେ ହରିନାମ ଲେଖିଛନ୍ତି, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ସେଇ ନାମଟି ଗୋଟେ ହେଲା। ଆଉ କିନ୍ତୁ ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ସେଇ